Jai Jagannath to all of you. Welcome to the new vlog of our channel Mass Girls Lifestyle. ସକାଳୁ ବାହାରି ଗଲୁ 6ଟାରୁ ଓଲାଟା ବୁକ୍ କରିଦେଇ ବାହାରି ଯାଇଛୁ। ଆଉ ଆମେ କୁଆଡ଼େ ଯାଉଛୁ, ରାସ୍ତାଟା ଦେଖନ୍ତୁ ଆଗରେ। ରାସ୍ତାଟା କେଉଁଠି ଆଗରେ ଗେସ୍ କରିଥାନ୍ତୁ। ଜାଗାଟା କେଉଁଠି କେଉଁଠି ଦେଖିକି ଜାଣିପାରିବେ କାଳେ ଆମେ କୁଆଡ଼େ ଯାଉଛୁ ବୋଲି। ଆଗୁଆ କହିଦେଲେ ପୁଣି ଟିକେ ମଜାଟା ରହିବନି। ଏମିତିରେ ତ ଆପଣମାନେ ସମସ୍ତେ ଦେଖିବେ ତା। ଆଉ ଦେଖନ୍ତୁ ଦେଖନ୍ତୁ, ଏଇଟା ହେଲା ପୋଲିସ କମିଶନରେଟ୍। ଆପଣମାନେ ଦେଖିଥିବେ ଏଇଟା ଯେଉଁ ଇଣ୍ଡିପେଣ୍ଡେନ୍ସ ଡେରେ କେତେ ସୁନ୍ଦର ଲାଗେ। କହିଲି ବାହାରିଲୁ ଯେତେବେଳେ ଟିକେ ମୁହଁଟା ଦେଖେଇ ଦିଏ। ଆଉ ଦେଖନ୍ତୁ, ଏଇ ରାସ୍ତାଟା କୁଆଡ଼େ ଯାଉଛି? ସିଧା ସିଧା କ'ଣ ପଡ଼ିବ ଭାବନ୍ତୁ, ଗେସ୍ କରନ୍ତୁ। ଆମେ ଚାଲିଲୁ, ଛକରେ ପହଞ୍ଚି ଗଲୁ। ବର୍ତ୍ତମାନ ଆମେ ଚାଲିଲୁ ରେଲୱେ ଷ୍ଟେସନ। ଟ୍ରେନ୍ ଅଛି 6:35। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନ ପହଞ୍ଚିଲା ପରର ଦୃଶ୍ୟ, ଏଟିଏମ୍ରେ ଏତେ ଭିଡ଼। ତାପରେ ଏଟିଏମ୍ରେ ତ ଚଳିବ ଛାଡ଼, ପୁଣି ଟିକେଟ୍ କାଉଣ୍ଟରରେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ହେଇ ଲାଗି ମୁଁ ସବୁବେଳେ କହିବି ଯେ ନାହିଁ, ଆଗୁଆ ଟିକେ ବୁକ୍ କରିଦିଅ। କ'ଣ ଲାଗି ନା ଖରା ଦିନ ନା, ସକାଳୁ ଆସିଲେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗେ। ହେଲାଗି ଲୋକମାନେ ଅବଭିୟସଲି ମାଡ଼ ହେବେ ସକାଳେ। ଜେନେରାଲରେ ଅବଭିୟସଲି ମିଳିବନି, ହେଇଥିଲାଗି। ଆଉ ବର୍ତ୍ତମାନ ଏସ୍କେଲେଟରରେ ପହଞ୍ଚିଗଲୁ ଉପରେ। ବର୍ତ୍ତମାନ ଯାଏଁ ଜାଣିନୁ ଯେ କେଉଁ ପ୍ଲାଟଫର୍ମ, ତଥାପି ବି ଉପରକୁ ପଳେଇ ଆଇଲୁ। ଦେଖିବା ଉପରେ ଥିବ କାଳେ 3 ନମ୍ବର କି 1 ନମ୍ବର। ଭୁଲ ମାନେ ଜାଣିପାରୁନି, ଶୁଣିନୁ ଆକ୍ଚୁଆଲି, ଜମାରୁ ଦେଖିନୁ। ସେପଟେ ଆସିଥିଲେ ଦେଖିଥାନ୍ତୁ ୟୁକୋ ବ୍ୟାଙ୍କ ସାଇଡ଼୍ରେ, କିନ୍ତୁ ଆମେ ଏପଟେ ରିଲାଏନ୍ସ ପ୍ରେସ୍ ସାଇଡ଼୍ରେ ଆସିଗଲୁ। ଆମେ ଜମା ଦେଖିନୁ କି ଶୁଣିନୁ। ଆମେ ଭାବିଲୁ ଉପରକୁ ପଳେଇବା, 3 ହେଲେ 3କୁ, 1 ହେଲେ 1କୁ ରେଡ଼ି। ଆମେ ଟିକେ ବେଶୀ ବୁଦ୍ଧିଆନି, ହେଲା ଟିକେ ବେଶୀ ବୁଦ୍ଧି ଖର୍ଚ୍ଚ କରିକି ଉପରକୁ ପଳେଇ ଆଇଛୁ। ଆଉ ଦେଖିବା କେଉଁ ପ୍ଲାଟଫର୍ମରେ, ଆଉ ଟିକେ ପରେ ଜଣାପଡ଼ିବ। ଆଉ ଆନାଉନ୍ସମେଣ୍ଟ ହେଲା ପରେ ଆମେ ଟିକେ ଆପଣଙ୍କୁ ଜଣେଇଦେବୁ ଯେ କ'ଣ ହେଲା। 3 ନମ୍ବର ପ୍ଲାଟଫର୍ମରୁ ବର୍ତ୍ତମାନ ପୁଣି 1 ନମ୍ବରକୁ ଆସିଛୁ। ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ିଲା। ତୋ ଯୋଗୁଁ। दौड़ते हुए, दौड़ते हुए। ତୋ ଯୋଗୁଁ, ତୋ ଯୋଗୁଁ କଷ୍ଟ। ଚୁପ୍। ଆପଣମାନେ ତ ଦେଖିଲେ ଯେ ଯାଇଥିଲି ଉପରକୁ ଏସ୍କେଲେଟରରେ, ଭାବିଲି 3 ନମ୍ବର ହେଇଥିବ। ଦେଖିଲା ବେଳକୁ ରେ ପୁଅ, ଆନାଉନ୍ସ ହେଲା 1 ନମ୍ବର। ପୁଣି ଥରେ ଆଇଲି ତଳକୁ, ଦୌଡ଼ି ଦୌଡ଼ି ଯାଉଛି। କୁଆଡ଼େ ଅଛି D3? D3କୁ ଖୋଜି ଖୋଜି ଫାଷ୍ଟ ଭାବିଲୁ ଆଗ ଆଡ଼େ ଥିବ। ଆଗ ଆଡ଼େ ଦେଖିଲା ବେଳକୁ ନାହିଁ, ପୁରା ପଛ ଆଡ଼େ, କେତେ ପଛରେ ଅଛି। ଦୌଡ଼ି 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 ଚାଲିଛୁ। ଆଉ କେତେ ଲୋକ ତ ଦେଖୁଛନ୍ତି ଆପଣମାନେ। ଆଉ ଏଥିରେ ଆପଣ ଜେନେରାଲ ଯାଇଥିଲେ କି ଟିକେଟ୍ ପାଇଥାନ୍ତେ? ହେଇଲାଗି ଆମେ ସବୁବେଳେ ଥରଟେ ନାମ ନେଇ ସାରିଛୁ। ଭାଇ, ଉପରେ ବସିଥିଲୁ, ଏତେ ଲୋକ, ଠିଆ ହେବା ପାଇଁ ବି ଜାଗା ନାହିଁ, ଲଗେଜ୍ ଭର୍ତ୍ତି ହେବା ପାଇଁ ଜାଗା ନାହିଁ। ଆମେ ଯେଉଁ କଷ୍ଟରେ ଭର୍ତ୍ତି ହେଇଛୁ। ବର୍ତ୍ତମାନ ଆମକୁ ଆମ ସିଟ୍ ବି ମିଳିଯାଇଛି। ଆମେ ଆମ ସିଟ୍ରେ ବସିଯାଇଛୁ। ଏବେ ଚାଲିବା। ଗାଡ଼ି ଗଡ଼ିଲା ରେ, ଗାଡ଼ି ଗଡ଼ିଲା। ଚାଲନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଗେସ୍ କରୁଥାନ୍ତୁ। କୋଉ ଷ୍ଟେସନରେ ପହଞ୍ଚିଲୁ, କୁଆଡ଼େ ଯାଉଛୁ, ଆପଣ ଗେସ୍ କରୁଥାନ୍ତୁ। ଏରିଆ ଦେଖିକି ତ ଜାଣିପାରିବେଣି କୁଆଡ଼େ ଯାଉଛୁ। ଆମେ ବରା ଖାଇ ଖାଇ ଯାଉଛୁ। ଭଲ ବରାଟା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ଘରକୁ। ବର୍ତ୍ତମାନ ଗେସ୍ କରନ୍ତୁ, ଏଇ ଗଛ ଗୁଡା ତ କଳା ଦେଖାଗଲାଣି, ଆପଣ ମାନେ ଜାଣି ସାରିଥିବେ ଆମେ କୋଉଠି ଅଛୁ। ଗଛ ପତ୍ର ଆଦି କଳା। ଆମ ଆଡେ କିଛି ଗ୍ରୀନ ଗ୍ରୀନ ନାହିଁ। ଆମ ମଣିଷ ବି କଳା ହେଇଯିବ ରାସ୍ତାରେ ଗଲେ। ଆପଣ କେବେ ଆସିକି ଦେଖିବେ ଏଇ ରାସ୍ତାରେ। କମେଣ୍ଟରେ ଜଣାନ୍ତୁ ତ ଆମେ କୋଉଠି ଅଛୁ। ଏଇ ଯୋଉ ଗୁଣ୍ଡ, ଏଇ ଯୋଉ ଗୁଣ୍ଡକୁ ଆପଣ ମାନେ ଦେଖୁଛନ୍ତି, ଆପଣଙ୍କ ପାଖରେ ଯଦି ପାଉଡର, ମେକଅପ୍ ସାମାନ ନାହିଁ, ଆପଣ ଏଇଠିକି ଆସିକି ସମସ୍ତେ ମେକଅପ୍ ନେଇପାରିବେ, ଫ୍ରି ମେକଅପ୍। ଆମେ ପ୍ରାଉଡ ଫିଲ୍ କରୁଛୁ, ଆମେ ଲୋକଙ୍କୁ କଳା କଲର ମେକଅପ୍ ଯୋଗେଇ ଦଉଛୁ। ତାଲଚେରର ଏଇ ନଦୀର ନାଁ ଟିକେ ଜାଣିଛୁ ଯଦି ମୋତେ କହିଦେବ। ଏତେ ସୁନ୍ଦର ପାଣି, ଆପଣ ଏଇ ଯେଉଁ କଳା ପାଣିକୁ ଆଉ ଯିବାକୁ ଦରକାର ପଡ଼ିବନି। ପୁରା ପିଓର କଳା ପାଣି, ଦେଖନ୍ତୁ କେତେ ସଫା ପାଣି। ଏଇ ନଦୀର ନାମ ଯଦି ତାଲଚେରବାସୀମାନେ ଜାଣିଥିବେ, ତାହେଲେ କମେଣ୍ଟରେ ଜଣେଇଦେବେ। ଆମ ଏରିଆର ଭଲ ଦହିବରା ଏଇଠି ମିଳେ, ରାଜୁ ଭାଇ ଦହିବରା। ଆପଣମାନେ କେବେ ବି ଟ୍ରାଏ କରିବେ, ଫାଷ୍ଟ ତ ଏରିଆ ଜାଣି ନିଅନ୍ତୁ, ଗେସ୍ କରିଥାନ୍ତୁ। ଠିକ ଅଛି, ହନୁମାନ ମନ୍ଦିର। ଜାଗାଟି ହେଲା ତାଲଚେର, ତାଲଚେରର ହାଟତୋଟା ମାର୍କେଟ। ହାଟତୋଟା ମାର୍କେଟର କୋର୍ଟ ପଛପଟେ ଶିଳ୍ପାଞ୍ଚଳ ଅଛି, ଯେଉଁ କମ୍ପ୍ୟୁଟର ସେଣ୍ଟରଟା, ପିଜିଡିସିଏ ସେଣ୍ଟରଟା, ତା ଫ୍ରଣ୍ଟରେ ହେଉଛି ରାଜୁ ଭାଇ ଦହିବରା। ବର୍ତ୍ତମାନ ସେ ଆମର ପ୍ୟାକ୍ କରୁଛନ୍ତି ଆଉ ଅନ୍ୟମାନଙ୍କୁ ତ ସର୍ଭ କରୁଛନ୍ତି। ଦେଖନ୍ତୁ ତ, ଭଲ ତ ଦେଖାଯାଉଛି। ବର୍ତ୍ତମାନ ଘରକୁ ଗଲେ ଦେଖିବା କେମିତି ଲାଗୁଛି। ଆପଣମାନେ ଯଦି କେହି ଖାଇଥିବେ, ତାହେଲେ କମେଣ୍ଟରେ ନିହାତି ଜଣେଇବେ ଯେ ତାର ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା। ଆମେ ତ ଘରେ ଖାଇଲୁ, ଭଲ ଲାଗିଲା। ଆପଣମାନେ ବି ଜଣେଇବେ। ଆମେ ଆମ ଘରେ ପହଞ୍ଚିଗଲୁ। ଇଏ ଘରକୁ ଯିବା। ମୋର ମଦର ୱେଟ୍ କରିଛନ୍ତି। କୋଉଥିପାଇଁ ଆସିଛୁ, କିଛି ଗୋଟେ ସ୍ପେଶାଲ ଅଛି। ଘରେ ପହଞ୍ଚିଗଲୁ, ଘରକୁ ଯିବା। ମୋର ମଦର କ'ଣ ରୋଷେଇ କରିଛନ୍ତି ଟିକେ ଦେଖିବା, ଖାଇବା ପିଇବା, ତାପରେ ବ୍ଲଗ ଷ୍ଟାର୍ଟ କରିବା। ବର୍ତ୍ତମାନ ଥକି ଗଲୁଣି। ଓହୋ, ଦୋକାନରେ ଖାଇଲେ ତ ଆପଣମାନେ ଜାଣିଥିବେ, ସେମାନେ କେତେ ସୁନ୍ଦର ସେ ସଜେଇ ସୁଜାକି ଭଲରେ ଟେଷ୍ଟି କରିକି ଦିଅନ୍ତି। ତ ମୁଁ କହିଲି ପତ୍ର ବାଲା ଖଲି ଚଉପତି ବି ନେଇକି ଯାଇଥିଲି ଭାରି, ଯେଉଁଟାକୁ କିଛି ଜାଗାରେ ଦନା ବି କହନ୍ତି। ତ ମୁଁ କହିଲି ପତ୍ରରେ ଖାଇବା ଆଜି ଟିକେ ଭଲରେ, ମୁଁ ଆଜି ତାକୁ ସର୍ଭ କରିବି ସମସ୍ତଙ୍କୁ ଆଉ ପୁରା ଦୋକାନ ଷ୍ଟାଇଲରେ ସେମାନେ ଯେମିତି ପୁରା ସର୍ଭ କରନ୍ତି ସୁନ୍ଦର ସେ, ମୁଁ ବି ଟିକେ ଆଜି ସେଇଭଳି ସର୍ଭ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଅବଶ୍ୟ ସମସ୍ତେ ଜାଣିଛନ୍ତି, ହେଲେ ବି ଟିକେ ଟିକେ ଦେଖିଦିଅନ୍ତୁ ଆଉ କାଳେ ଆପଣମାନଙ୍କୁ ବି ଭଲ ଲାଗିବ। ବର୍ତ୍ତମାନ ଦହିବରାକୁ ସାଇଜରେ ରଖିଦେଇକିରି ଟିକେ ଆଳୁଦମ ଦୁଇଟାକର ଦନାରେ ପକାଇଦେବା। ତାପରେ ଆଳୁଦମ ପରେ ପକାଇବା ହେଉଛି ମଟର ତରକାରୀ। ଆଉ ଆଳୁଦମଟା ଦହିବରାରେ ଟିକେ ଟେଷ୍ଟ ଲାଗେ ନା? ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ। କଟକର ଦହିବରା ଖାଇଛନ୍ତି ନା ନାହିଁ? ହଉ, ବର୍ତ୍ତମାନ କ'ଣ କରିବା? ମୁଁ କ'ଣ କଲି, ଟିକେ ଦୁଇଟାକରେ ପକାଇଦେଲି ମଟର ତରକାରୀ। ମଟର ତରକାରୀ ପଡ଼ି ସାରିଲା ପରେ ମୁଁ ପକାଇବି କ'ଣ? ସେଉ। ସେଉଟା, ଛଣା ସେଉଟା ଟିକେ ନ ପଡ଼ିଲେ ଦହିବରାରେ ଭଲ ଲାଗେନି, because ଛଣା ସେଉ ଆଉ ଟିକେ ପିଆଜ ଗାର୍ନିସିଂ ହେଇଗଲେ ଦହିବରାଟା ପୁରା ପରଫେକ୍ଟ ଲାଗେ, ପରଫେକ୍ଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ସେଉ ଆଣିଲି, ସେଉ ଟିକେ ସୁନ୍ଦର ସେ ପକାଉଛି। ଓହୋ ହୋ, ମୁଁ ବି ସୁନ୍ଦର ସେ ଷ୍ଟାଇଲ୍ ମାରିକି ପକାଉଛି ଟିକେ ଆଉ ନା। ହଉ, ଏ ସୁନ୍ଦର ସେ ସେଉ ଟିକେ ପକାଇଦେବା। ସେଉ ପରେ ପିଆଜ ଟିକେ ପକାଇଦେବା। ପିଆଜ ଫିଆଜ ପକାଇ ସାରିଲା ପରେ ଆପଣମାନେ ଦେଖିବେ ଆମର ଆଉଟପୁଟ୍। ଦେଖନ୍ତୁ, ଆରେ ଆରେ, ମୁଁ ତ ପିଆଜ ପକାଇବାକୁ ଭୁଲିଗଲି। ଟିକେ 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 ଟିକେ, ବର୍ତ୍ତମାନ ପିଆଜ ପକାଇ ଦେଇଛି। ଦେଖନ୍ତୁ, ତିନିଟା ଆଗ ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି କମେଣ୍ଟରେ ଜଣେଇଦେବେ। ପାଇଁ ଟିକେ ପରିବା କିଣାକୁଣି ହେଲା। ତ ବର୍ତ୍ତମାନ ଆପଣମାନଙ୍କୁ କ'ଣ କ'ଣ ପରିବା ଭଲ ଲାଗେ କହିବେ କମେଣ୍ଟରେ। ଆଉ କାଲି ପାଇଁ ଟିକେ ଟମାଟୋ ଟିକେ ନିଆଗଲା, ତାପରେ ଆଳୁ, ପିଆଜ ଏମିତି କରିକି ସବୁ ନିଆଗଲା। ତ ମୁଁ କହିଲି ଟିକେ ହାଟ ଆସିଛି, ହାଟରୁ ଭିଡ଼ିଓଟା କରିଦେବା। ଆଉ ଆପଣମାନଙ୍କୁ ଶାଗ ଭଲ ଲାଗେ ନା ନାହିଁ? ମୋତେ ଭଲ ଲାଗେ, ବଟ୍ ଟିକେ ଗରମ ଥିଲେ ଭଲ ଲାଗେ, ନହେଲେ ଭଲ ଲାଗେନି। ଆମ ରୁମ୍ରେ କାହାକୁ ବି ଏତେ ବି ପସନ୍ଦ ନାହିଁ, ଜଣକୁ ପସନ୍ଦ ଓନ୍ଲି। ଆରେ ଆରେ, ମିଠା ଆମ୍ବ ଗୁଡ଼ା ତ କେତେ ଅଛି କେଜି? 100 ଟଙ୍କା କହିଲେ, ତ ଏଥିପାଇଁ ଆଣିଲୁ ଭାରି। ଆଉ କଞ୍ଚା ଆମ୍ବ ଆଣିଲୁ, କ'ଣ ପାଇଁ ନା ଆମ୍ବ ଖଟା ହେବ। ଆଉ ଆମ୍ବ ଖଟା ଆପଣଙ୍କୁ କେଉଁ ଭଳିଆ ପସନ୍ଦ କମେଣ୍ଟରେ ଜଣେଇବେ। ମୋତେ ତ ସବୁ ଭଳିଆ ପସନ୍ଦ ଆମ୍ବ ଖଟା, ଯାହାହେଲେ ଆମ୍ବ ଖଟାଟା ନା। ଆଉ କେତେ କେତେ ପ୍ରକାରର ଆମ୍ବ ଦେଖିବ ଖାଲି। ମାର୍କେଟିଂ କରି କୁରାକି ଥକି ଗଲୁ ତ ଆସିଲୁ ତରଭୁଜ ଖାଇ। ତରଭୁଜର ଗଦା ଦେଖ କେତେ। ହେଲେ ମୁଁ ଆଜି ଯାଏଁ ଜାଣିପାରିଲିନି ଯେ ଭଲ ତରଭୁଜ ବୋଲି କେମିତି ଜାଣିବ। ଥରେ ତ ଆଣିଥିଲି, କହିଲା ଭଲ, ଦେଖିଲା ବେଳକୁ ପୁରାଟା ଧଳା। ଆଜି କିନ୍ତୁ ଭଲ ଲାଗିଲା। ଫୁଲ ଦୋକାନ ଦେଖିଲେ କାହାକୁ ଭଲ ଲାଗେନି କହିଲେ? ସମସ୍ତଙ୍କୁ ଭଲ ଲାଗେ। ଯାହା ହେଲେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ସଜେଇକି ରଖିଥାନ୍ତି ନା, ତ ମୁଁ କହିଲି ଟିକେ ଦେଖିଦେବା। ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। କାଲି କିଛି ଗୋଟେ ସ୍ପେଶିଆଲ ଅଛି ଆଉ କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ଆମେମାନେ ଘରକୁ କ'ଣ ଲାଗି ଆସିଛୁ, କ'ଣ କରୁଛୁ ଆଉ ସବୁ ଡିଟେଲ୍ସ ଆମେ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖାଇଦେବୁ। ପ୍ଲିଜ୍ ଷ୍ଟେ ଟ୍ୟୁନ୍ ଆଣ୍ଡ ଅପେକ୍ଷା କରନ୍ତୁ କାଲି ଭିଡ଼ିଓ ପାଇଁ। ଆଜିର ବ୍ଲଗଟିକୁ ଏଇଠି ରଖୁଛୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you. Jay Jagannath.